हेलो फ्रेंड्स, आज ভিডিওটি মই আপোনাক পাই নেই কি আসছি তার দেখ এই ভিডিওটি আপোনাক পাই ফায়ারম্যান পাই আনিছি। যো পিলা মানক পাই ফায়ারম্যান রে ভাবুচন্তি, যো ফায়ারম্যান রে এডমিট কার আসিছি, তাহলে আপোনাক পাই এই ভিডিওটি সেই মানক পাই, তাহলে ফায়ারম্যান রে এডমিট কার আসি নে সব ভিডিও যো মানে বি দেখুচন্তি ইউটিউব রে কি আও অন্য ওয়েবসাইট রে দেখুচন্তি ফায়ারম্যান রে হুজু ଯେଉଁଟା କି ଆପଣମାନଙ୍କର ଆଡମିଟ୍ କାର୍ଡ ଆସିଯାଇଛି ବୋଲି ଆପଣ ଶୁଣିବାକୁ ପାଉଛନ୍ତି, ସେଇଟାକୁ ମୁଁ ଡାଉଟ୍ କ୍ଲିୟର୍ କରୁଛି। ଆପଣମାନଙ୍କ ଡାଉଟ୍ କ୍ଲିୟର୍ ପାଇଁ ମୁଁ ଏଇ ନୋଟିସ୍ଟି ଦେଖେଇବି ଆପଣଙ୍କୁ, ଆଉ ଏଇ ଏଇ ନୋଟିସ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କ'ଣ ହେଇଛି, ଆପଣଙ୍କ ଆଡମିଟ୍ କାର୍ଡ଼ଟି ଆସିଛି କି ନ ଆସିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡିରେକ୍ଟର ଅଫ୍ ଫାୟାର ଏମର୍ଜେନ୍ସି ସର୍ଭିସ୍ ତରଫରୁ, ଯେଉଁଟା କି ଆପଣଙ୍କର କଟକରୁ ଆସିଛି, ଯେଉଁ ନୋଟିସ୍ଟା ଆସିଛି ଆପଣଙ୍କର ଦେଖନ୍ତୁ। ଏଇ ନୋଟିସ୍ଟି ଆପଣଙ୍କର ଫାୟାରମ୍ୟାନ୍ ଅଫିସ୍ ସେଣ୍ଟ୍ରାଲ ରେଞ୍ଜ କଟକ, ନର୍ଦର୍ଣ୍ଣ ରେଞ୍ଜ ସମ୍ବଲପୁର, ସାଉଦର୍ଣ୍ଣ ରେଞ୍ଜ ବ୍ରହ୍ମପୁର, ଆପଣଙ୍କର ଫାୟାରମ୍ୟାନ୍ ଅଫିସ୍ ଆପଣଙ୍କୁ ଦେଖନ୍ତୁ। ଏଇଟା ଯେଉଁମାନେ ବି ୟୁଟ୍ୟୁବରେ ଛାଡ଼ୁଛନ୍ତି ଭିଡ଼ିଓ, ଫେକ୍ ଭିଡ଼ିଓ ଛାଡ଼ୁଛନ୍ତି, ଯାହାକି ଯାହାଫଳରେ କି ଆପଣମାନେ ବ୍ୟସ୍ତ ବ୍ୟସ୍ତ ହେଉଛନ୍ତି, ଯେ ଆପଣଙ୍କର ହେଉଛୁ ଯେଉଁଟାକି ଆପଣଙ୍କର ଆଡମିଟ୍ କାର୍ଡ଼ଟି ଆସିନାହିଁ। ତ ଟେନସନ୍ ନିଅନ୍ତୁ ନାହିଁ, ଯଦି ଆଡମିଟ୍ କାର୍ଡ଼ ଆସିଯିବ ମୁଁ ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭିଡ଼ିଓଟି ଦେବି, ତ ଭିଡ଼ିଓଟି ଆପଣଙ୍କୁ ଅପଲୋଡ଼ କରେଇବି, ଆପଣ ଜାଣିପାରିବେ କେତେବେଳେ ଆଡମିଟ୍ କାର୍ଡ଼ ଆସୁଛି। ତ ଏ ଭିଡ଼ିଓରେ ମୁଁ କ'ଣ ଆସିଛି, ଆପଣଙ୍କର କଟକରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, କେବଳ ନୋଟିଫିକେସନ୍ଟି ଆସିଛି, ଏକ୍ଜାମ୍ ଡେଟ୍ଟି ବାହାରିଛି। ତ ଆଡମିଟ୍ କାର୍ଡ଼ ଆସିନି, ଏକ୍ଜାମ୍ ଡେଟ୍ଟି କେବଳ ବାହାରିଛି, ଏଇଟା ନୋଟିସ୍ ଆସିଛି ସେଣ୍ଟ୍ରାଲରୁ, ଯେଉଁଟାକି ଆପଣଙ୍କ କଟକରୁ ଆସିଛି। ତ ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍, ଫାୟାରମ୍ୟାନ୍ ଡ୍ରାଇଭର 27 ନଭେମ୍ବର ଆପଣଙ୍କର ହେଉଛି ଏକ୍ଜାମ୍ଟା ଅଛି, ଆପଣଙ୍କର 27 ନଭେମ୍ବର 2023ରେ ଆପଣଙ୍କର ଏକ୍ଜାମ୍ଟି ହେବ। ତ ସେଇ ଭିତରେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ଦେଉଛନ୍ତି, ତ ଆଡମିଟ୍ କାର୍ଡ଼ ଆସିଗଲା ବୋଲି ଆପଣ ଜାଣୁଛନ୍ତି, ଫାୟାରମ୍ୟାନ୍ରେ ଆଡମିଟ୍ କାର୍ଡ଼ ଆସିଯାଇଛି, ଆପଣ ଚେକ୍ ଚାକ୍ କରୁଛନ୍ତି, ତାହେଲେ ଟେନସନ୍ ନେବ ନିଅନ୍ତୁ ନାହିଁ। ତ ଏଥିପାଇଁ ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଆଡମିଟ୍ କାର୍ଡ଼ଟି ଆସିନି, କେବଳ ନୋଟିସ୍ଟି ଆସିଛି ଯେ ଏକ୍ଜାମ୍ କେବେ ହେବ, କେଉଁ ମାସରେ ହେବ, କେତେ ତାରିଖରେ ହେବ ଆପଣଙ୍କର ଏକ୍ଜାମ୍, ସେଇ ନୋଟିସ୍ଟି ଆସିଛି। ତ ଆଡମିଟ୍ କାର୍ଡ଼ କହିବାକୁ ଗଲେ ଆପଣମାନଙ୍କର ଆଡମିଟ୍ କାର୍ଡ଼ଟି ଆସିବ ଆପଣଙ୍କର ଯଦି 27 ତାରିଖ ଆପଣଙ୍କର ଏକ୍ଜାମ୍ଟି ଅଛି, ତାହେଲେ ଆପଣଙ୍କର 27 ତାରିଖ ପୂର୍ବ କି 2 ଦିନ କି 4 ଦିନ ପୂର୍ବରୁ ଆପଣମାନଙ୍କୁ ଆଡମିଟ୍ କାର୍ଡ଼ଟି ମିଳିଯିବ, 4 ଦିନ ଭିତରେ ଆପଣମାନଙ୍କୁ ଆଡମିଟ୍ କାର୍ଡ଼ଟି ମିଳିଯିବ। ଦେଖନ୍ତୁ ଆପଣମାନେ ଯଦି 4 ଦିନ ଭିତରେ ଆଡମିଟ୍ କାର୍ଡ଼ଟି ପାଉଛନ୍ତି, ତାହେଲେ ଏଇ ଅନ୍ୟ ଭିଡ଼ିଓ ଦେଖି କିଛି ଲାଭ ନାହିଁ, ଆପଣ ଦେଖନ୍ତୁ ଏଇ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରୁଥିବେ। ତ 27 ନଭେମ୍ବର ଆପଣ ଏକ୍ଜାମ୍ ଅଛି, ଯଦି 2 ଦିନ ପୂର୍ବରୁ ହିଁ ଆପଣଙ୍କୁ ଆଡମିଟ୍ କାର୍ଡ଼ଟି ଦେଇଦେବ। ତ ଆପଣଙ୍କର ଆଡମିଟ୍ କାର୍ଡ଼ 27 ନଭେମ୍ବରରେ ଆସିଛି ଯଦି ଆଡମିଟ୍ କାର୍ଡ଼, ତାହେଲେ ଆପଣ ଯଦି 27 ନଭେମ୍ବରରେ ଆଡମିଟ୍ କାର୍ଡ଼ଟି ଆସିଛି, ହେଜ୍ ବିନ୍ ସିଲେକ୍ଟ ବିକଜ ଅଫ ଟୁ ରିଜନ, ଫାର୍ଷ୍ଟଲି ରିଟର୍ନ ଟେଷ୍ଟ ଅଫ୍ ଏସ୍ଆଇ, ଯେଉଁ ପିଲାମାନଙ୍କର ଯେଉଁ ରିଟର୍ନ ଟେଷ୍ଟ ହେବ ସେମାନଙ୍କର ଏସ୍ଆଇ ପିଲାଙ୍କର ଏସ୍ଆଇ ପୋଲିସ ମାନଙ୍କର ହେବ, ଯେଉଁଟାକି ଫାୟାରମ୍ୟାନ୍ ଏସ୍ଆଇ ମାନଙ୍କର ହେଉଛୁ 26/11, ଯେଉଁମାନଙ୍କର 26ରେ ହେବ ଆପଣଙ୍କର ଏସ୍ଆଇ ମାନଙ୍କର ହେବ 26/11 2023ରେ ହେବ, ସେକେଣ୍ଡରେ ଆପଣମାନଙ୍କର ହେବ ଯେଉଁଟାକି ଫାୟାରମ୍ୟାନ୍ ମୁଁ କହୁଛି ଫାୟାରମ୍ୟାନ୍ ମାନଙ୍କର ହେବ ସେଇଟା 27/11 2023। ଆପଣଙ୍କର ଫାର୍ଷ୍ଟ ଅଛି ଆପଣଙ୍କର 26 ତାରିଖରେ, ଯେଉଁମାନେ ବି ଏସ୍ଆଇ ପୋଲିସ ପାଇଁ ଯେଉଁମାନେ ଫର୍ମଟି ପକେଇଛନ୍ତି ସେମାନଙ୍କ ପାଇଁ ହେଉଛି 26/10ରେ, ଯଦି ଆପଣ 26/11ରେ ଯଦି ଯେଉଁମାନଙ୍କର ଏକ୍ଜାମ୍ଟି ରହିଛି, ତାହେଲେ ସେମାନଙ୍କ ପାଇଁ ନିହାତି 24 ଭିତରେ ଆସିପାରେ, ସେମାନଙ୍କର 24 ଭିତରେ 24 କି 23 ଭିତରେ ଆପଣଙ୍କର ଆଡମିଟ୍ କାର୍ଡ଼ଟି ଆସିଯିବ। ତ ଯାଇକି ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ଟି ଦେଇଦେବି, ଆପଣ ସେଇଠୁ ଯାଇକି, ଏବେ ତ ଡିସ୍କ୍ରିପସନ୍ରେ ଦେଇ ହେବନି, ତ ଆପଣଙ୍କୁ ପରେ ଯେତେବେଳେ ମୁଁ ଭିଡ଼ିଓଟି ବନେଇବି, ଯେତେବେଳେ ଆଡମିଟ୍ କାର୍ଡ଼ ଆସିଯିବ ସେତେବେଳେ ଲିଙ୍କ୍ ଦେଇଦେବି, ଆପଣ ସେତେବେଳେ ଡାଉନଲୋଡ଼୍ କରିବେ। ଏବେ କିଛି ଟେନସନ୍ ନିଅନ୍ତୁନି, ଆପଣଙ୍କର ଯେଉଁମାନଙ୍କର ଏସ୍ଆଇ ଯେଉଁମାନେ ଏସ୍ଆଇରେ ଫର୍ମଟି ଫିଲ୍ଅପ୍ କରିଛନ୍ତି, ଫର୍ମଟି ପକେଇଛନ୍ତି, ତାହେଲେ ସେମାନଙ୍କ ପାଇଁ ଆପଣଙ୍କର 26 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ଟି ରହୁଛି। ତ
ଆପଣ ମାନେ ଜାଣିପାରୁଥିବେ 26 ତାରିଖ ଦିନ କେତେ ଟାଇମରେ କ'ଣ ରହିଛି, ମୁଁ ଆପଣଙ୍କୁ ନିହାତି ଜଣାଇବି ଭିଡ଼ିଓ ମଧ୍ୟରେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଯେଉଁମାନଙ୍କର ଫାୟାରମ୍ୟାନ ଡ୍ରାଇଭର ଯେଉଁମାନେ ବି ଯେଉଁ ଫର୍ମଟି ପକାଇଛନ୍ତି ସେମାନଙ୍କ ପାଇଁ କେବଳ 27 ତାରିଖରେ ଏକ୍ଜାମଟି ହେବ, ସେ ଗୋଟେ ଦିନରେ ହିଁ ହେବ, 27 ତାରିଖ ଦିନ ହେବ। ଯେଉଁମାନେ ଏସ୍ଆଇ ମାନଙ୍କ ସେମାନଙ୍କୁ ଏସ୍ଆଇ ପୋଲିସ ଯେଉଁମାନେ ସେମାନେ ହେଉଛନ୍ତି ଆପଣଙ୍କର 26/11/2023ରେ ଏକ୍ଜାମଟି ଦେବେ। ଆଉ ଯେଉଁମାନଙ୍କର ଫାୟାର ଡ୍ରାଇଭର ଯେଉଁମାନେ ପକେଇଛନ୍ତି ଫର୍ମଟି ପକେଇଛନ୍ତି ସେମାନଙ୍କ ପାଇଁ 27/11 ଯେଉଁମାନେ 27 ତାରିଖ ଦିନ ରହିଛି, ତ ସେମାନେ 27 ତାରିଖ ଦିନ ରହିଛି ଯଦି ଆପଣଙ୍କର 24/25ରେ ଆପଣଙ୍କର ନିହାତି ଏଡମିଟ୍ କାର୍ଡ଼ଟି ଆସିଯିବ, ତ ଟେନସନ୍ ନିଅନ୍ତୁ ନାହିଁ। ହଲିଡ଼େ ଯେଉଁଦିନ ଆପଣଙ୍କ ରବିବାର ରହୁଛି, ରବିବାର ରହୁଛି ଆପଣଙ୍କର 27 ତାରିଖ ଦିନ, ସେଇଦିନ ଆପଣଙ୍କର ଏକ୍ଜାମ ହେବ। ଏକ୍ଜାମ ସେକ୍ସନ୍ ଯେଉଁଠି ଆପଣଙ୍କର ଏକ୍ଜାମ ସେକ୍ସନ୍ ବାଜିଥିବ ଏଡମିଟ୍ କାର୍ଡ଼ରେ ପାଇପାରିବେ, ଏଡମିଟ୍ କାର୍ଡ଼ ଯାଇକି ଦେଖିପାରିବେ। ତ ଯେତେବେଳେ ଏଡମିଟ୍ କାର୍ଡ଼ ଆସିବ ସେତେବେଳେ ଜାଣିପାରିବେ ଯେ ଆପଣଙ୍କର ଏକ୍ଜାମ ସେଣ୍ଟରଟି କେଉଁଠି ଅଛି, ତାହେଲେ ଆପଣଙ୍କର ସେହି ଦିନଟି ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣଙ୍କର ଦୂର ଦୂରରେ ଯଦି ବାଜିଥିବ ନିହାତି ଗୋଟେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଡିଷ୍ଟ୍ରିକ୍ଟ ଯଦି ବାଜିଛି ତାହେଲେ ଆପଣ ଯଦି ପାଖ ଡିଷ୍ଟ୍ରିକ୍ଟରେ ବାଜିଛି ତାହେଲେ ଆପଣ ଗୋଟେ ଦିନ ଯାଇକି ଦେଇକି ଆସିପାରିବେ। ଆଉ ଯଦି ଯଦି ଅନ୍ୟ ଜାଗାରେ ଆପଣଙ୍କର ମାନଙ୍କର ମନେକର ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆପଣଙ୍କର ଘର, ତ ଆପଣଙ୍କର ଏକ୍ଜାମ ସେସନ୍ ଯଦି ପଡ଼ିପାରେ କଟକରେ କି ଭୁବନେଶ୍ୱରରେ ଆପଣଙ୍କର ପଡ଼ିପାରେ, ତାହେଲେ ଆପଣ ଯାଇକି ଗୋଟେ ଦିନ ପୂର୍ବରୁ ପହଞ୍ଚିବେ, କାହିଁକି ନା ଆପଣଙ୍କର ଡେଟ୍ ଅଫ୍ ଟାଇମ୍ ଆଉ ଡେଟ୍ ଆପଣ ସେଇ ସେଇ ଭିତରେ ଯଦି ପହଞ୍ଚି ପାରୁନାହାନ୍ତି ତାହେଲେ ଆପଣଙ୍କୁ କିଛି ଶୁଣେଇ ଦିଆଯିବନି, ତ ଆପଣଙ୍କୁ ସେଇ ସମୟରେ ହିଁ ପହଞ୍ଚିବାକୁ ପଡ଼ିବ। ଯେଉଁ ସମୟଟି ସେ ଦେଇଥିବ ଏଡମିଟ୍ କାର୍ଡ଼ରେ ଯେଉଁ ସମୟଟି ଦେଇଥିବ, ତ ସେଇ ଡେଟ୍ରେ ସେଇ ସମୟରେ ହିଁ ଆପଣମାନେ ଯାଇକି ପହଞ୍ଚି ପାରିବେ। ତ ଏସ୍ପି ଯେଉଁମାନଙ୍କୁ ରିକ୍ୱେଷ୍ଟ କରିଛି ଆସିଷ୍ଟାଣ୍ଟ ଅଫ୍ ଅଲସୋ ସବମିଟେଡ୍ ରିକ୍ୱେଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଦ ଏସ୍ଆଇ ଯେଉଁମାନେ ପାଇଁ ଏଇ ନୋଟିସ୍ଟି ଦେଇଛନ୍ତି, ତାହେଲେ ସେମାନେ ସେ ପୁଣି ନୋଟିସ୍ ଦେଇଛି ଯେ ସେମାନଙ୍କୁ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି ସେମାନଙ୍କର ଆଧାର କାର୍ଡ଼, ଭୋଟର ପରିଚୟ କି ଆପଣଙ୍କର ପାନ୍ କାର୍ଡ଼, ଯେକୌଣସି ଡକ୍ୟୁମେଣ୍ଟ ବି ଆପଣ ନେଇକି ଯିବେ, ତ ଆପଣଙ୍କର ସେଠାରେ ଯେଉଁଟାକି ଆଧାର କାର୍ଡ଼ରେ ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଫାଦର ନେମ୍ ଥିବ ସେଇ ଆଧାର କାର୍ଡ଼ ହିଁ ନେଇକି ଯାଆନ୍ତୁ, ନହେଲେ ଆପଣଙ୍କ ସେଣ୍ଟରରେ ଏଲାଓ କରିବେ ନାହିଁ। ତ ଆପଣମାନେ ସେଇଟା ନିହାତି ଦେଖିକି ଯିବେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଫାଦର ନାମ ରହୁଛି ସେଇ ସେଇ ଆଧାର କାର୍ଡ଼ ହିଁ ଆପଣ ନେଇକି ଯାଇପାରିବେ, ତ ସେଇଟା ହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ନହେଲେ ଆପଣ ଯଦି ଆଧାର କାର୍ଡ଼ରେ ନାମ ରହୁନି ତାହେଲେ ଆପଣଙ୍କୁ 10 ବୋର୍ଡ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ତ ସେ ଜିନିଷ ସବୁ ନେଇକି ଆପଣଙ୍କୁ ଏକ୍ଜାମ୍ ସେସନ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ। ଯଦି ସେଇ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି ତାହେଲେ ଆପଣଙ୍କୁ ପରେ ଆପଣଙ୍କୁ ପ୍ରବେଶ କରିବା ପାଇଁ ଦେବେନି। ତ ଭିଡ଼ିଓଟି ଏଇଠି ରଖୁଛୁ, ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ପୁରା ଡିଟେଲ୍ସ ଯଦି ପାଇବା ପାଇଁ ନୋଟିଫିକେସନ୍ ଯଦି ପୁରା ଡିଟେଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ PDFଟି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ରଖୁଛୁ, ଜୟ ହିନ୍ଦ।